ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସର୍ବପ୍ରଥମେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମୁଣ୍ଡ ନୂଆ ନମସ୍କାର। ମୁଁ ଅରୁଣ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କୈବଲ୍ୟ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଚ୍ୟାନେଲକୁ। ଆଶା କରୁଛି କି ମୁଁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କାମନା କରୁଛି କି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମହାପ୍ରଭୁ ସଦା ସର୍ବଦା ଭଲରେ ରଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆମର ଏଇ କୈବଲ୍ୟ କ୍ଷେତ୍ରର ଆଂଶିକ ଦୃଶ୍ୟ ଦେଖାଇଥିଲି, କିନ୍ତୁ ଆଜି ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଯାଉଅଛି, ଯାହାକି ବହୁ ପୁରାତନ କାଳର ଭବ୍ୟ ମନ୍ଦିର, ଯାହାଙ୍କର ନାମ ହେଉଛି ମା ସୁନାମୁହିଁ ବାସୁଳି ଦେବୀ। ଆସନ୍ତୁ ଦର୍ଶକ ବନ୍ଧୁ, ମା ସୁନାମୁହିଁ ବାସୁଳି ଦେବୀଙ୍କର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ତ ଦର୍ଶକ ବନ୍ଧୁ, ମୁଁ ଆସି ମା ସୁନାମୁହିଁ ବାସୁଳୀଙ୍କର ଭବ୍ୟ ମନ୍ଦିର ନିକଟରେ ଉପସ୍ଥିତ ହୋଇଯାଇଛି। ଆପଣମାନଙ୍କୁ ମାଙ୍କର ସମ୍ପୂର୍ଣ୍ଣ ମନ୍ଦିରର ଦୃଶ୍ୟ ଦେଖାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଦେଖନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଜଏନ୍ ହେଇଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ମୁଁ କ୍ୟାମେରା ପର୍ସନ୍ ମୁନା ଭାଇଙ୍କୁ କହିବି କି ମା ସୁନାମୁହିଁ ବାସୁଳୀଙ୍କର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖେଇବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ମା ସୁନାମୁହିଁ ବାସୁଳୀଙ୍କର ଭବ୍ୟ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିଲେ, କିନ୍ତୁ ମାଙ୍କର ଅନେକ ଇତିହାସ ରହିଛି ଏବଂ ମହିମା ରହିଛି। ସେହି ଇତିହାସ ବିଷୟରେ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଭେଟେଇ ଦେବି ଆମ ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଏବଂ ଜଣେ ବିଚାରବନ୍ତ ବ୍ୟକ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କଠୁ ଆମ ମାଙ୍କ ଇତିହାସ ବିଷୟରେ ଜାଣିବା। ସାର୍, ନମସ୍କାର। ଆଜି ଆମେ ଏକ ମା ସୁନାମୁହିଁ ବାସୁଳୀଙ୍କ ଭବ୍ୟ ମନ୍ଦିରର ପବିତ୍ର ସ୍ଥାନରେ ଆସି ଠିଆ ହେଇଛୁ। ସାର୍, ସର୍ବପ୍ରଥମେ ଆପଣଙ୍କର ପରିଚୟଟା ଟିକେ ଦେବେ। ମୋ ନାଁ ନିରଞ୍ଜନ ପାତ୍ର। ମୁଁ ଏଇ କରୁଆ ଗ୍ରାମର ଅଧିବାସୀ ଅଟେ ଆଉ ମୁଁ ଜଣେ ସମାଜସେବୀ। ଆଉ ମୁଁ ସୁନାମୁହିଁ ବାସୁଳି ବାବଦରେ ଆପଣମାନଙ୍କୁ ଏଇ କଥା ଜଣାଇବାକୁ ଚାହୁଁଛି। ସୁନାମୁହିଁ ବାସୁଳି ହେଉଛନ୍ତି ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ଇଏ ଦେବୀଙ୍କର ମହିମା ଅତି ପ୍ରକଟ ଏବଂ ଯିଏ ଯେତେବେଳେ ଯାହା ବାଞ୍ଛା କରିଛି, ମା ତାକୁ ପୂରଣ କରିଛନ୍ତି। ଏଇ ବାସୁଳି ହେଉଛନ୍ତି ଭୁଗୁରାଇ ବାସୁଳିର ଜଣେ ଭଉଣୀ। ସିଏ ମାଛ ଖାଉଥିବାରୁ ୟାଙ୍କ ସହିତ ଝଗଡ଼ା ହେଲା ଏବଂ ସିଏ ସେଇଦିନ ଠାରୁ ଆସି ସେତେବେଳର ତତ୍କାଳୀନ ବଳଭଦ୍ରପତି ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ରାହ୍ମଣ ଥିଲେ ଏବଂ ସିଏ ଆସି ତାଙ୍କୁ ସ୍ୱପ୍ନାଦେଶ ଦେଲେ। ସ୍ୱପ୍ନାଦେଶ ଫଳରେ ସିଏ ଏଠାରେ ତାଙ୍କୁ ଗାଁର ଲୋକମାନଙ୍କୁ ଡାକି, ଏ ଅଞ୍ଚଳବାସୀକୁ ଡାକି, ଆଗେ ଏଠି ଗୋଟିଏ ଝାଟିମାଟି ତାଳପତ୍ର ଘରରେ ମା ପୂଜା ପାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କର ସହଯୋଗ, କାମନା ଏବଂ ସଦିଚ୍ଛା ବଳରେ ଏହି ମନ୍ଦିର ପ୍ରତିଷ୍ଠା ହେଇଛି। ଏବଂ ଆପଣମାନେ ଜାଣିଥିବେ, ସମସ୍ତ ମାଙ୍କର ମନ୍ଦିରର ମୁଖଶାଳା ହେଉଛି ପୂର୍ବକୁ। ମାତ୍ର ସେ ରାଗିକି ପଳେଇ ଆସିଥିବାରୁ ତାଙ୍କ ଭଉଣୀମାନଙ୍କ ଉପରେ ଏବଂ ତାଙ୍କର ମୁହଁ ପଶ୍ଚିମକୁ। ଏହି କାରଣରୁ ଏଠାରେ ମାଙ୍କର ପ୍ରତ୍ୟକ୍ଷ ବର ପ୍ରାପ୍ତି, ଯିଏ ଯେତେବେଳେ ଯାହା ହିଁ କହିଛି, ସେତେବେଳେ ସେ ଅକୁଣ୍ଠ ଚିତ୍ତରେ ହିଁ ତାଙ୍କୁ ପ୍ରଦାନ କରିଛନ୍ତି। ଏହି ଜାଗାରେ କରୁଆ ହାଟ ଥିଲା। ବହୁ ଶଙ୍ଖାରୀ ଆସିକି ଏବଂ ଏଠି ଶଙ୍ଖା ବିକୁଥିଲେ। ଦିନେ ମା ସେଇ ଶଙ୍ଖାରୀ ବୁଢ଼ା ଠାରୁ ଶଙ୍ଖା ହଳେ ନେଇଥିଲେ ଏବଂ କହିଥିଲେ, ମୋ ବାପା ଏ ଶଙ୍ଖା ପଇସା ଦେଇଦେବେ। ରାତି ହେଲା, ଶଙ୍ଖାରୀକୁ ଆଉ କେହି ପଇସା ଦେଲେ ନାହିଁ। ତତ୍କାଳୀନ ସେହି ରାତିରେ ମା ହିଁ ସ୍ୱପ୍ନାଦେଶ କଲେ ବାବାଙ୍କୁ, ବାବା, ମୁଁ ଶଙ୍ଖା ନେଇଛି ଏବଂ ସେଇ ଶଙ୍ଖାର ପଇସା ଆପଣ ସେ ଶଙ୍ଖାରୀ ବୁଢ଼ାକୁ ଦେଇଦେବେ। ସେ ଶଙ୍ଖାରୀ ବୁଢ଼ାର ଘର ଥିଲା ଖୁଆ। ସିଏ ଏଇ ସ୍ୱପ୍ନାଦେଶ ଫଳରେ ସକାଳ ଆସିକି ଯେତେବେଳେ ଦେଖନ୍ତି ପୂଜକ ମହୋଦୟ, ମା ଦୁଇ ହାତରେ ଦୁଇ ପଟ ଶଙ୍ଖା ନେଇଛନ୍ତି। ପରବର୍ତ୍ତୀ ହାଟପାଳିରେ ସିଏ ତାଙ୍କର ସମସ୍ତ ଶଙ୍ଖା ପଇସା ତାଙ୍କୁ ପଇଠ କରିଥିଲେ। ଇଏ ହେଉଛି ଗୋଟେ ଭିନ୍ନ କ୍ଷେତ୍ର। ଏଠି ହାଟ ଥିଲା, ଏ ପାଖରେ ଅନତି ଦୂରରେ ଏକ ପୋଖରୀ ଥିଲା, ଯେଉଁ ପୋଖରୀକି ନାଏବ ପୋଖରୀ ବୋଲି କୁହାଯାଏ। ଏଠି ଜମିଦାର ମାନେ ଥିଲେ, ସେଇ ଜମିଦାର ମାନେ ହିଁ ଏଠାକୁ ଶାସନ କରୁଥିଲେ। ଏଇଠି ନାଇବ ବାଡ଼ି ଥିଲା। ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଇ ଜାଗା ବହୁ ଅଞ୍ଚଳ ବୁଡ଼ି ଯାଇଥିଲେ ମଧ୍ୟ, ବନ୍ୟାରେ ପ୍ଲାବିତ ହୋଇଥିଲେ ମଧ୍ୟ, ଏଇ ଜାଗା କେବେ ବନ୍ୟାରେ ପ୍ଲାବିତ ହେଇନାହିଁ କିମ୍ବା ବୁଡ଼ି ନାହିଁ। ଏହା ହେଉଛି ଏକ ବିଶେଷତ୍ୱ, ମାଙ୍କର କୃପା। 2008 ମସିହାରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ ସବୁ ଅଞ୍ଚଳ ବୁଡ଼ି ଯାଇଥିଲେ ମଧ୍ୟ ଏଇ ଅଞ୍ଚଳ, ଏଇ ଜାଗା ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଜାଗା କେବେ ବୁଡ଼ି ନାହିଁ। କେବଳ ହେଉଛି ମାଙ୍କର ସଦିଚ୍ଛା, ମାଙ୍କର କରୁଣା। ତେଣୁ ମୁଁ ଏ ଆତ୍ମ ଆପଣ ଥରେ ଆସି ଏ କୈବଲ୍ୟ କ୍ଷେତ୍ର ନିକଟରେ ହେଉଛି ମା ସୁନାମୟୀ ବାସୁଳୀଙ୍କର ଆଶୀର୍ବାଦ ଏବଂ ସୁନାମୟୀଙ୍କର ମହିମା ସମ୍ପର୍କରେ ମୁଁ ଆପଣଙ୍କୁ ଦୃଢ଼ ହସ୍ତରେ ନିବେଦନ କରୁଛି। ଥରେ ଆସି କୈବଲ୍ୟ କ୍ଷେତ୍ର ତଥା ମୋ ସୁନାମୟୀ ବାସୁଳୀ ଆମଙ୍କର ପ୍ରତ୍ୟକ୍ଷ ଦେବତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ନିଅନ୍ତୁ ଏବଂ ଆସନ୍ତୁ, ବୁଲି ଯାଆନ୍ତୁ। ପ୍ରିୟ ଆତ୍ମନ, ଆପଣଙ୍କୁ ବହୁତ ଧନ୍ୟବାଦ କି ଆପଣ ମା ସୁନାମୟୀ ବାସୁଳୀଙ୍କର ଇତିହାସ ଆମର ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇ ପାରିଲେ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ଧନ୍ୟବାଦ। ନମସ୍କାର। ସୋ ଦର୍ଶକ ବନ୍ଧୁ, ଆପଣମାନେ ତ ମା ସୁନାମୁହିଁ ବାସୁଳୀଙ୍କର ଅନେକ ଇତିହାସ ଏବଂ ମହିମା ବିଷୟରେ ଶୁଣିଲେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଇ କୈବଲ୍ୟ କ୍ଷେତ୍ରର ପାର୍ଶ୍ୱ ମନ୍ଦିରର ଦୃଶ୍ୟ। ତ ମୁନା ଭାଇଙ୍କୁ ଅନୁରୋଧ କରିବି, ସେ ସମ୍ପୂର୍ଣ୍ଣ ଭାବରେ ଆମର କୈବଲ୍ୟ କ୍ଷେତ୍ରର ପାର୍ଶ୍ୱ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ଏଇ କୈବଲ୍ୟ କ୍ଷେତ୍ରର ପାର୍ଶ୍ୱ ମନ୍ଦିରର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖେଇଲେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କୈବଲ୍ୟ କ୍ଷେତ୍ରରେ ଥିବା କଳ୍ପବୃକ୍ଷର ଦୃଶ୍ୟକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ କଳ୍ପବୃକ୍ଷର ଦୃଶ୍ୟକୁ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି କଳ୍ପବୃକ୍ଷ ମାତ୍ର 10 ବର୍ଷର, ଯାହାକି ବିଶାଳ ରୂପ ଧାରଣ କରିଛି। ଏହା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଏବଂ ଏହି କଳ୍ପବୃକ୍ଷ ମୂଳରେ ଅନେକ ଆମ ଏହି ଅଞ୍ଚଳର ବ୍ୟକ୍ତିମାନେ ମାନସିକ କରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଯେଉଁ କଳ୍ପବୃକ୍ଷ ମାତ୍ର 10 ବର୍ଷର, ଯାହାକି ବିଶାଳ ରୂପ ଧାରଣ କରିଛି, ଏହା କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଆମର ଏହି କଳ୍ପବୃକ୍ଷ ମୂଳରେ ଅନେକ ଆମର ଏ ଅଞ୍ଚଳର ବ୍ୟକ୍ତିମାନେ ଆସି ମାନସିକ କରନ୍ତି ଏବଂ ସେମାନଙ୍କର ମାନସିକ ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଦେଖିପାରୁଥିବେ, ଏହି କଳ୍ପବୃକ୍ଷର ଅନେକ ସୁନ୍ଦର ଭାବରେ ଅହଳ ବାହାରିଛି, ଯାହାକି ଆମର ଏଇ କୈବଲ୍ୟ କ୍ଷେତ୍ରକୁ ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ସୁସଜ୍ଜିତ କରୁଛି। ସୋ ଦର୍ଶକ ବନ୍ଧୁ, ମୁଁ ଆଜିର ଭିଡ଼ିଓ ମାଧ୍ୟମରେ ଆମର ଏଇ କୈବଲ୍ୟ କ୍ଷେତ୍ରର କିଛି ଦୃଶ୍ୟ ଦେଖେଇଲି। ଆଉ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣମାନଙ୍କୁ କହି ରଖିବି କି ଆମର ଏଇ କୈବଲ୍ୟ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଚ୍ୟାନେଲଟି କେବଳ ମହାପ୍ରଭୁଙ୍କ ପାଇଁ କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ କି ମହାପ୍ରଭୁଙ୍କ ପ୍ରତି ଭକ୍ତି ଭଲ ପାଇବା ଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।